ଚାଷୀର ଦୁଃଖ ସହଜରେ କେହି ବୁଝିପାରନ୍ତି ନାହିଁ। ବର୍ଷ ସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ସେ ଅମଳ କରେ ଫସଲ, ହେଲେ ସେ ଫସଲର ଭବିଷ୍ୟତ ତା ନିଜକୁ ଜଣାନଥାଏ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ଅଦିନିଆ ବର୍ଷା, ପୁଣି କେବେ କେବେ ଅଭାବୀ ବିକ୍ରି ତା ମେରୁଦଣ୍ଡ ଭାଙ୍ଗିଦିଏ। ହେଲେ ଏସବୁକୁ ଚାଷୀର ଚିନ୍ତା ନଥାଏ। ଏସବୁ ପାଇଁ ସେ କ'ଣ ତା ଚାଷ କାମ ଛାଡ଼ିଦେବ? ଏଇଥିପାଇଁ ସେ ନିଜ ବିଲରେ ମାଟି ସହ ମାଟି ହୋଇ ଧାନ ବିହୁଡ଼େ, ଧାନ ରୁଏ, ଖେଳୁଆ ପକାଏ ଆଉ ଅନାବନା ବାଛେ। ଆଉ ଏ ସମୟରେ ତା ମନର ଖୁସି ଆପଣ ନ ଦେଖିଲେ ବୁଝିପାରିବେ ନାହିଁ। ଦେହ ସାରା କାଦୁଅ ବାଲୁ ବାଲୁ ହୋଇ କାମ କଲାବେଳେ ସେ ମନ ଖୋଲି ଗାଏ ହଳିଆ ଗୀତ। আর মেঘ নাই আরু কাহিঁ রবরসা বউলি রে ভিজাই নেলা খুসা হো হে কলিয়া বলদ পালন পালন আর খুসা কে কাঁথরে মোর যতন যতন হো পনিয়া দরপন হো এহে রাম রক ঠাউরে ভরত করে গা পূজা আর বার বরসিয়া ভাই মোর ভরত বৌলি রে অযোধ্যা গড়ে রাজা হো এহে চাল তো চাল হলরে নকর ভালেনি আউ দুই ঘন্টা গলে রে পাইব মেলানি হো এহে রাম তল মন হো দুই তো গোটি ভাই কে ফান্দে নগল হো কে ফান্দে আড় মুহি বউলি রে পলা পর সে বই দেই হো পান গোটে পড়লাকে আমি এবার তোষা বা করুছু তলি থা পকামু আর বর্ষা ফর্ষা আবনে কলে হলে রূপা গড়া করমু দুইশ বর্ষা হলে চাষী চাষী ভাই মানকর খুশ ভাল লাগসি যা এই বর্ষ ভর বর্ষা হচ্ছে আর কেমন চাষ কলে কেন মোটে পাইমু কুটুম পিলা পুষবু বলে করি টিকি আশা লাগসি। আজ্ঞা তিন একর চাষ করুছু, তিন একর ভিতরে এবার বর্ষা গোটে যেন পড়লা, ବର୍ଷା ପଡ଼ିଲା ଆମକୁ ଟିକେ ଖୁସି ଲାଗିଲା, ଆମେ ତଷା ବସା ଟିକେ କରୁଛୁଁ, ଫେର୍ ଆର ଆମେ ତଲି ଟିକେ ପକାମୁ ବୋଲିକିନା ଆମକୁ ଆର ଶ୍ରଦ୍ଧା ଲାଗୁଛି। ଦିନ ରାତ ଆମେ କ୍ଷେତ୍ରେ ଏକା ଆମେ ପଡ଼ିଛୁଁ, ତାପରେ ଧାନ କଟା କୁଟି ହେଲା ବୋଲେ ଆମକୁ ଟିକେ ଆର ଟିକେ ଶ୍ରଦ୍ଧା ଲାଗ୍ସି। ଆର ପୁରା ଦୁଃଖେ ନା ଚାଷୀ, ଆମେ ପୁରା ଦୁଃଖେ ନା ଅଛୁ। ଏ ଗୀତ ଆଶା ସଞ୍ଚାର କରିବାର ଗୀତ, ନିଜକୁ ଦୃଢ଼ କରିବାର ଗୀତ, ଏ ଗୀତ ନିଜକୁ ଆଶ୍ୱାସନା ଦେବାର ଗୀତ, ଆଉ ଏ ଗୀତ ଜଣେ ସ୍ରଷ୍ଟାର ଗୀତ, ଜଣେ ଜନ୍ମଦାତାର ଗୀତ। ଚାଷୀକେ ତ ସବୁବେଳେ ଖୁସି ବି ଲାଗ୍ସି ଆର୍ ଦୁଃଖ ବି ଲାଗୁଛି, ବୁଝିଲେ କି ନାଇଁ? କାଁ ଯେ ଜିଅନ୍ ପାତଲ ଯେତେ ଘିନା ବିଘିନା କରୁ କରୁ ସେ ପାଞ୍ଚ ପଇସା ବି ନାଇଁ ମିଲ୍ବାର୍ ନା ସେତ୍କି ବେଲ୍କେ, ଆରୁ ଖାଲି ଆରୁ କରୁଛୁ ମାତ୍ର କ'ଣ ନିଜର କାଲ୍କେ ନେଇ କଲେ ଚଲ୍ବାକେ ଏନ୍ତା ପେଟ? ଏବେ ସବୁ ବିଜି ନା କ୍ଷେତେ ନେ, ଆରୁ କେନ୍ ବାଡ଼େ ବି ଗାଁ ଗଣା କି କାର୍ ଘରକେ ବି ଯାଇ ନେଇ ହୁଏ କି କିଛି ନାଇଁ, କ୍ଷେତେ କଲେ ଏକା ସକାଳୁ ବାହାରିଲେ ସନ୍ଧ୍ୟାକେ ଆର୍ ସନ୍ଧ୍ୟାକୁ ବାହାରିଲେ ସକାଳକେ, ଏମିତି ହେଉଛି ନା? ଆରୁ ଖାଇବାକେ ଦାନା ନି କି ପିନ୍ଧବାକେ କନା ନି, ସେ ବିକ୍ରି କଲାବେଳେ ବି ସେମିତି ହେଉଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଥିବା କଳାହାଣ୍ଡି ଜିଲ୍ଲାର। କଳାହାଣ୍ଡିରୁ ଅଜିତ ସିଂଙ୍କ ରିପୋର୍ଟ, ଇଟିଭି ଭାରତ।